ଛାତ୍ରଛାତ୍ରୀ ମାନେ ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ମୋତେ ସମୟ ଲାଗିଯାଇଛି, ଯେହେତୁ ସମୟର ଅଭାବ ଥିବାରୁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। ଆଜି ମୁଁ ମଙ୍ଗଳେ ଅଇଲା ଉଷାର ଦ୍ୱିତୀୟ ଭାଗକୁ ନେଇକି ଆସିଛି। ତୁମେମାନେ ଭିଡ଼ିଓକୁ ଦେଖିବ, ଦେଖିକି ତୁମମାନଙ୍କୁ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚିତ କରିବ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କଲେ ହିଁ ମୁଁ ଉତ୍ସାହିତ ହେବି ଏବଂ ଆହୁରି ଭିଡ଼ିଓ ଆଣିବି। ଚାଲ ଏବେ ଆମେ ଆରମ୍ଭ କରିବା ପଦ ତିନିକୁ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁର ଭି ନର୍ତ୍ତନେ ଥାଏ, ଉଷା ନିର୍ଦ୍ଦେଶେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଘଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ପୂର୍ବରୁ ଆମେ ପିଲେ ପଢ଼ିଥିଲେ ଯେ ଉଷାଦେବୀ କିପରି ଆସିଛନ୍ତି ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ତାଙ୍କ ପାଇଁ ଉପହାର ନେଇକି ଆସିଛନ୍ତି ଏବଂ କ'ଣ ଉପହାର ନେଇକି ଆସିଛନ୍ତି ନା ନିହାର ରୂପକ ମୁକ୍ତାକୁ ଉପହାର ନେଇକି ଆସିଛନ୍ତି। ଆଉ ଆସିଲେ ସେ କିପରି ମା ଉଷାଦେବୀଙ୍କ ରୂପ ବି ଆମେ ପଢ଼ିଥିଲେ, ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକି ଆସିଛନ୍ତି, ଆଉ ଯେମିତି ଫୁଟିଲା ଫୁଲ ପରି ସେ ଦେଖାହେଉଛନ୍ତି ସୁନ୍ଦର, ଆଉ ତାଙ୍କର ମଧୁର ଭାଷା ଯେମିତି ଯୋଗେଶ୍ୱରୀ ଯୋଗର ଈଶ୍ୱରୀ ପରି ସେ ସୁନ୍ଦର ଭାବରେ ଉଷାଦେବୀ ଆସିଛନ୍ତି କଥା ହେବା ପାଇଁ କାହା ସହିତ ନା ମାତା ସୀତାଙ୍କ ସହିତ କଥା ହେଇକି ତାଙ୍କର ଦୁଃଖକୁ ଲାଘବ କରିବା ପାଇଁ ଆସିଛନ୍ତି, ଉପଶମ କରିବା ପାଇଁ। ତ ଏତିକି ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା ସମୀର ସଙ୍ଗୀତ ଗାଏ। ସମୀର ମାନେ କ'ଣ ପିଲେ? ପବନ। ପବନ ସଙ୍ଗୀତ ଗାଉଛି ଏ ଜାଗାରେ ତମେ ତ ଜାଣୁଛ, ଏଠି କବି ହେଉଛନ୍ତି ସ୍ୱଭାବ କବି, ପ୍ରକୃତି କବି, ତ ସେ ପ୍ରକୃତିକୁ ପୁରା ଜୀବନ୍ତ ରୂପ ହିଁ ଦେଇଛନ୍ତି ଏଠି। ତ ଏଠି ପବନ ଗୀତ ବୋଲୁଛି, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ବୀଣା କିଏ ବଜାଉଛି? ମଣିଷ ଏଠି ବୀଣା ବଜାଉନି, ଏଠି ଭଅଁର ଯେଉଁ ଭଅଁ ଭଅଁ ଶବ୍ଦ କରେନି, ତ ସେଇ ଭଅଁ ଭଅଁ ଶବ୍ଦ ରୂପକ ବୀଣାକୁ ସେ ବଜାଉଛି। ତାହେଲେ ପବନ କ'ଣ କରୁଛି? ଗୀତ ବୋଲୁଛି। ବୀଣା ବଜାଉଛି କିଏ? ବୀଣାର ଶବ୍ଦ କେମିତି? ବିଭିନ୍ନ ପ୍ରକାର ଟିକେ ସାଉଣ୍ଡ ଆସିଥାଏ, ତମେ ଜାଣିଛ ବୀଣାର ଶବ୍ଦ କେମିତି? ଭଅଁର ସେଇ ପରିକା ସାଉଣ୍ଡ ଯେଉଁ କରୁଛି ଭଅଁ ଭଅଁ ଶବ୍ଦ, ତାକୁ କବି ଏଠି ଭଅଁର ବୀଣା ବଜାଇବା ସହିତ ତୁଳନା କରୁଛନ୍ତି। ତାପରେ ଦେଖ କ'ଣ ହେଉଛି, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି, ସୁରଭି କିଏ? ଏଇ ଯେଉଁ ଛୋଟ ତମେ ଦେଖିଥିବ ଯେଉଁ ହରିଣ ଛୁଆ, ଏଠି ଛୋଟ ବା ଛୋଟିଆ ହରିଣ ଛୁଆ ସେ କ'ଣ କରୁଛି ନା ଯେମିତି ନାଚ କରେ, ତମେ ଦେଖିଥିବ ବାଛୁରୀ କୁନି ବାଛୁରୀ ଯେ କେମିତି ଜନ୍ମ ହେଲା ପରେ ସେ କେମିତି ଡେଇଁ ଡେଇଁକି ଚାଲେ, ସେମିତି ଛୋଟ ହରିଣ ଛୁଆଟି ଯେମିତି ନାଚ କରୁଛି ଉଷାର ନିର୍ଦ୍ଦେଶରେ। ଉଷାର ସୁରଭି ମାନେ ଏଠି ଫୁଲ ବି ହୋଇପାରିବ, ଫୁଲର ବାସ୍ନାକୁ ବି ମଧ୍ୟ ସୁରଭି କୁହାଯାଏ। ଏଠି ହରିଣ ଛୁଆଟି ନୃତ୍ୟ କଲାବେଳେ ଫୁଲର ବାସ୍ନା, ଫୁଲର ଯେଉଁ ପବନରେ ଦୋହଲିବା, ଆଉ ତା ସହିତ ଏଠି ହରିଣ ଛୁଆ ନାଚ କରିବା ମଧ୍ୟ ଦୁଇଟି ଅର୍ଥକୁ ଏହା ବୁଝାଉଛି। ତେଣୁ ଉଷାର ନିର୍ଦ୍ଦେଶରେ ଏଠି ସୁରଭି କ'ଣ କରୁଛି? ନର୍ତ୍ତନ କରୁଛି ମାନେ ନାଚ କରୁଛି। ଗୋଟେ ଜଣଙ୍କୁ ଆମେ ସ୍ୱାଗତ କରିବା ପାଇଁ ହେଲେ ତାଙ୍କ ପାଇଁ କେତେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିଥାଏ? ତ ସେହିପରି ସଙ୍ଗୀତ, ବୀଣା ବଜାଇବା, ନାଚ ନୃତ୍ୟ ଗୀତର ବ୍ୟବସ୍ଥା ଏସବୁ କରାଯାଉଛି। ତ ଏଠି ଉଷାଦେବୀ ମଧ୍ୟ ଆମେ ଯେମିତି ସାଧାରଣ ମଣିଷ କରୁଛନ୍ତି ସେମିତି ଉଷାଦେବୀ ମଧ୍ୟ କରିଛନ୍ତି। ତ ଉଷାଦେବୀଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରୁଛି? ନାଚୁଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ତମେ ଜାଣିଛ ପିଲେ, କୁମ୍ଭାଟୁଆ ଗୋଟେ ଚଢ଼େଇ, ସିଏ କ'ଣ କରୁଛି ନା ସିଏ ଆସିଛି ଭାଟ ହିସାବରେ। ଭାଟ କ'ଣ ନା ଭାଟ ହେଉଛି ଯିଏ ତୋଷା ମଦକାରୀ, ଯିଏ ରାଜା ତମେ ଜାଣିଥିବ ରାଜାଙ୍କ ପାଖରେ ଭାଟ ଥାଆନ୍ତି। ତ ଭାଟ କ'ଣ କରନ୍ତି ନା ରାଜାଙ୍କର ବିଭିନ୍ନ ପ୍ରକାର ଗୁଣକୁ ଗାନ କରନ୍ତି। ତ ଏଠି କୁମ୍ଭାଟିଆ, କୁମ୍ଭାଟୁଆ ଆସିଛି ରାଜାଙ୍କର ବିଭିନ୍ନ ଗୁଣକୁ ଗାନ କରିବା ପାଇଁ।
ଯେମିତି ରାଜାଙ୍କର ଗୁଣ ତ ଏଠି ରାଜା ତ ନାହାନ୍ତି, ଏଠି କିଏ ଅଛନ୍ତି, ମାତା ସୀତା ଅଛନ୍ତି। ତ ସୀତାଙ୍କର ଭାଟ ରୂପେ ମା ଉଷାଦେବୀ କାହାକୁ ପଠାଇଛନ୍ତି ନା କୁମ୍ଭାଟୁଆକୁ ପଠାଇଛନ୍ତି। ତ କୁମ୍ଭାଟୁଆ ତାର ଭାଟ, ତାର ଭାଟ ମାନେ ସେ କ'ଣ କରିବେ, ତୋଷା ମଧ୍ୟ ଆରମ୍ଭ କରିବେ। ଏଠି କୁମ୍ଭାଟୁଆ ମଧ୍ୟ ତାର ସ୍ତବ ପାଠ ଆରମ୍ଭ କରିଛି। ସ୍ତବ ପାଠ କହିଲେ କ'ଣ ନା ତାର ତୋଷା ମଧ୍ୟ ଆରମ୍ଭ କରିଛି, ଯାହା ଯାହା କହିବା କଥା ମାଙ୍କର ପ୍ରଶଂସା ଗାନ କରିଛି। ତ କଳିଙ୍ଗ ଅଇଲା ପାଟ ମାଗଧବେ, ସେ କୁମ୍ଭାଟିଓ ତ ଖାଲି ଭାଟ ହେଇକି ଆସିଛି, କଳିଙ୍ଗ ବି ଆସିଛି। କଳିଙ୍ଗ କିଏ ନା କଜଳପାତି, କଳିଙ୍ଗ ହେଉଛି କଜଳପାତି, ସିଏ ଆସିଛି କ'ଣ ନା ପାଟ ମାଗଧବେଶରେ। ଇଏ ତ କୁମ୍ଭାଟୁଆ ଖାଲି ସାଧାରଣ ଭାଟ ହେଇକି ଆସିଛି, ମାନେ ସାଧାରଣ ତୋଷା ମଦକାରୀ। ତାଙ୍କ ଭିତରେ ତୋଷା ମଦକାରୀ ଏତେ ପୁଣି ଅଛନ୍ତି ଯେ ତାଙ୍କ ଭିତରେ ଜଣେ ଶ୍ରେଷ୍ଠ ବି ଅଛନ୍ତି, ତାଙ୍କ ଭିତରେ ଜଣେ ବଡ଼ ବି ବଡ଼ ସ୍ଥାନରେ ଅଛନ୍ତି। ସିଏ ହେଉଛନ୍ତି କିଏ ନା କଳିଙ୍ଗ ଆସିଛି ବଡ଼ ଜାଗାରେ, ସବୁଠାରୁ ବଡ଼ ପୋଷ୍ଟରେ କଳିଙ୍ଗ ଅଛନ୍ତି। ତ କଳିଙ୍ଗ କିଏ ନା କଜଳପାତି, ତାହେଲେ କୁମ୍ଭାଟୁଆ ଠାରୁ ଉପରେ କିଏ ଅଛନ୍ତି ନା କଳିଙ୍ଗ ନା କଜଳପାତି। ଶ୍ରେଷ୍ଠ ପାଟ ମାଗଧ ବେଶରେ ଆସିଛି, ପାଟ ମାଗଧ କହିଲେ ଶ୍ରେଷ୍ଠ ପାଟ ମାନେ ଭାଟ। ତ ଶ୍ରେଷ୍ଠ ଭାଟ ହିସାବରେ କିଏ ଆସିଛି ନା କଜଳପାତି ଆସିଛି, କଳିଙ୍ଗ କଜଳପାତି। କୁମ୍ଭାଟୁଆ ତ ତୁମେ ଜାଣିଛ, ଲଳିତ ମଧୁରେ କହିଲା। ତ କଳିଙ୍ଗ ଯେତେବେଳେ ଆସିଲାନି ଶ୍ରେଷ୍ଠ ଭାଟ ହୋଇକି, ସେ ତାର କୋମଳ ମଧୁର ସ୍ୱରରେ କହିଲା, କ'ଣ କହିଲା, ଉଠ ସତୀ ରାଜରାଣୀ ରାତି ପାହିଲା, ହେ ମା ସତୀ ଦେବୀ ଆଜି ଉଠିଯାଅ, ରାତି ପାଇଗଲାଣି, ସକାଳ ହେଲାଣି, ତୁମକୁ ସ୍ୱାଗତ କରିବାକୁ ବହୁତ ଜଣ ଆସିଗଲେଣି, ତୁମର ଦର୍ଶନ ପାଇଁ ଆସିଗଲେଣି, ତୁମେ ଉଠିଯାଅ ବୋଲି କୁମ୍ଭାଟୁଆ କଜଳପାତି, ପ୍ରଥମେ କୁମ୍ଭାଟୁଆ ତାପରେ କଜଳପାତି ଏହିସବୁ କାର୍ଯ୍ୟ କରିଛନ୍ତି। ତାହେଲେ ତୁମେମାନେ ଏ ପଦ ତିନିରୁ ବୁଝିପାରିଲ ପିଲେ, ଯେ ଏ ପଦରେ ଆମେ ବୁଝିଲେ ଯେ ପବନ ବା ସମୀର ଗୀତ ବୋଲୁଛି, ଭ୍ରମର ବୀଣା ବଜାଉଛି, ସୁରଭି ଉଷାର ନିର୍ଦ୍ଦେଶରେ ନାଚ କରୁଛି। ସୁରଭି ମାନେ କୁନ୍ ଛୋଟ ହରିଣ ଛୁଆ, ଆଉ ଏଠାରେ ଫୁଲ ମଧ୍ୟ ବି ହୋଇପାରିବ, ତେଣୁ ଦୁଇଟି ଅର୍ଥକୁ ବୁଝାଉଛି। ଯେଉଁ ଦେଶରେ ବସିଥିବ ତୁମେମାନେ ତାହା ଲେଖିବ। ତ କୁମ୍ଭାଟୁଆ କ'ଣ ଆସୁଛି, ଭାଟ ରୂପରେ ଆସୁଛି, ସ୍ତବ ପାଠ ଆରମ୍ଭ କରୁଛି। କିଏ ପ୍ରଶ୍ନ ପଡ଼ିବ, ସ୍ତବ ପାଠ କିଏ ଆରମ୍ଭ କଲା, କଳିଙ୍ଗ ଅଛି କୁମ୍ଭାଟୁଆ ଅଛି, ତୁମେ କ'ଣ ଲେଖିବ, ଦୁଇ ଜଣ ଯାକ ତ ଭାଟ ନା ଆରମ୍ଭ କରିଛି କୁମ୍ଭାଟୁଆ। ଆଉ ତାପରେ କଳିଙ୍ଗ କ'ଣ କହିଲା, କଳିଙ୍ଗ କହିଲା କଳିଙ୍ଗ କି ରୂପରେ ଆସିଛି ନା ପାଟ ମାଗଧ ରୂପରେ ଆସିଛି, ଆଉ କହିଛି କ'ଣ ନା ଉଠ ସତୀ ରାଜରାଣୀ ରାତି ପାହିଲା, କଳିଙ୍ଗ ହିଁ କହିଛି। ତ ତାପରେ ପଦ ତିନିକୁ ଯିବା ଆମେ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବାଣୀ ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳି ଯେନି ବଢ଼ି ଆସିଲା ବଳ। ଏଠି ଆମେ କ'ଣ ବୁଝିବା, ପଦ ଚାରିରେ ଯେ ମୁନି ମୁଖ ବେଦ ସ୍ୱନ, ମୁନି ମୁଖ ବେଦ ସ୍ୱନ ଅର୍ଥ କ'ଣ ତୁମେ ଜାଣିଛ ପିଲେ, ମୁନି ମାନେ ବେଦ ଧ୍ୱନି କରନ୍ତି, ମୁନି ଋଷିମାନେ ବେଦ ପାଠ କରନ୍ତି। ତ ଯେଉଁ ତାଙ୍କର ସକାଳୁ ଉଠିକି ତାଙ୍କ ମୁଖରୁ ଯେଉଁ ବେଦ ଧ୍ୱନି, ବେଦର ସ୍ୱର, ସ୍ୱନ ମାନେ ସ୍ୱର, ତ ବେଦର ସ୍ୱର ଯେଉଁ ଶୁଣାଯାଉଛି, ମୁନି ବନରେ ତ ଅଛନ୍ତି ମାତା ସୀତା, ତ ସେଠି ପୁରା ସକାଳୁ ସବୁଆଡ଼େ ପୁରା ବେଦର ଧ୍ୱନିରେ ମୁଖରିତ ହୋଇଯାଉଛି, ପୁରା ସବୁଆଡ଼େ ପ୍ରକମ୍ପିତ ହୋଇଯାଉଛି। ପୂର୍ଣ୍ଣ କଲା ଶ୍ୟାମ ବନ, ପ୍ରଥମେ ସେଇ ବନଭୂମି, ସେଇ ଶ୍ୟାମଳ ଜଙ୍ଗଲ ବା ସେଇ ବନଭୂମି କ'ଣ ହେଇଛି ନା ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି, ପୂର୍ଣ୍ଣ କରିଦେଉଛି। ଉଠିଲା ଭେଦି ଗଗନ, ଉଠିଲା ଭେଦି ଗଗନ, ତ ପ୍ରଥମେ ବେଦସ୍ୱନ ବେଦ ଧ୍ୱନି କରୁଛନ୍ତି କେଉଁଠି ନା ବନଭୂମିରେ, ତ ସେ ବନଭୂମି ଆଗେ କ'ଣ ହେଇଛି ବେଦସ୍ୱନରେ
ପ୍ରକମ୍ପିତ ହୋଇଯାଇଛି। ତାପରେ ସେ ବେଦ ଧ୍ୱନି କେଉଁଠିକି ଉଠୁଛି ନା ଉପରକୁ ଉଠୁଛି, ତୁମେ ଜାଣିଛ ଧ୍ୱନି ଉର୍ଦ୍ଧ୍ୱକୁ ବି ଗତି କରୁଛି, ସବୁଆଡ଼ୁ ଗତି କରିବ। ପ୍ରଥମେ କବି କ'ଣ କହୁଛନ୍ତି ନା ସେଇ ଧ୍ୱନି ସେଇ ଓଙ୍କାର ଶବ୍ଦ ଉଠୁଛି ଗଗନକୁ ଭେଦିକି, ଗଗନ ମାନେ କ'ଣ ଆକାଶ, ଆକାଶକୁ ଭେଦ କରି ଉଚ୍ଚ ଓଙ୍କାର ଶବ୍ଦ ମୁନି ଋଷିମାନଙ୍କର ଯାଇକି ପହଞ୍ଚୁଛି କେଉଁଠି ସ୍ୱର୍ଗଲୋକରେ। ସ୍ୱର୍ଗଲୋକରେ କେଉଁଠି ନା ବୈକୁଣ୍ଠରେ ପହଞ୍ଚୁଛି ପ୍ରଥମେ ଯାଇକି। ତାହେଲେ ବନଭୂମିରୁ ବେଦଧ୍ୱନି ବା ଓଙ୍କାର ଶବ୍ଦ ଗଗନ ଭେଦ କରି କେଉଁଠିକି ଯାଇଛି ନା ବୈକୁଣ୍ଠକୁ ଯାଇଛି। ବୈକୁଣ୍ଠରେ କିଏ ଅଛନ୍ତି ତୁମେମାନେ ପିଲା ଜାଣିଛ ନା ଶ୍ରୀ ବିଷ୍ଣୁ ଅଛନ୍ତି, ଭଗବାନ ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ମା ଲକ୍ଷ୍ମୀ ଅଛନ୍ତି। ତ ସେଠି ବୈକୁଣ୍ଠରେ ତୃପ୍ତି ପ୍ରଦାନ କରି, ତୃପ୍ତି ମାନେ କ'ଣ ସନ୍ତୁଷ୍ଟ ପ୍ରଦାନ କରି, ଭଗବାନଙ୍କୁ ସନ୍ତୁଷ୍ଟ ଦେଇ, ବେଦଧ୍ୱନି ଶୁଣିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତ ସନ୍ତୁଷ୍ଟ ଦେଇ କୁଆଡ଼େ ଯାଇଛି ପୁଣି ବେଦଧ୍ୱନି, ସେଇଠି ତ ରହିନି, ଧ୍ୱନି ତ ଗୋଟେ ଜାଗାରେ ସ୍ଥିର ନୁହେଁ, ଅନ୍ୟ ଆଡ଼କୁ ଗତି କରିବ। ତ ଅନନ୍ତ ଶ୍ରୁତି କି ଗତି, ଖାଲି ଯେ ସ୍ୱର୍ଗକୁ ଯାଇଛି ତାହା ନୁହେଁ। ଅନନ୍ତ କ'ଣ କହିଲ ପିଲେ, ଅନନ୍ତ ହେଉଛି ବାସୁକି ନାଗ। ତ ଆମେ ଜାଣିଛେ ବାସୁକି ଯିଏକି ମାଟି ଆମ ବସୁଧାକୁ ଧରି ରଖିଛି, ତ ସେଠି ମାନେ ପାତାଳ ଲୋକ। ତାହେଲେ ବେଦଧ୍ୱନି ସ୍ୱର୍ଗ ଲୋକକୁ ଯାଇସାରିଲା ପରେ ପୁଣି ପାତାଳ ଲୋକକୁ ଯାଇଛି, ଭୂତଳକୁ ଯାଇଛି। ତ ସେଠି ଯାଇଛି କାହାକୁ ଶୁଣେଇଛି, କାହା କିଏ ଶୁଣିଛି ତାପରେ ନା ବାସୁକି ଶୁଣିଛି ବା ଅନନ୍ତ, ଅନନ୍ତ ନାଗ ଶୁଣିଛି, ତା କାନକୁ ଯାଇଛି ବା ସିଏ ଶୁଣିଛି। ତାପରେ ବିହିଲା କି ସରସ୍ୱତୀ ବାଣୀ ଝଙ୍କାର, ସେ ବାସୁକି ଭାବୁଛି ବା ବାସୁକି ନାଗ ଭାବୁଛନ୍ତି ଯେ କ'ଣ ହେଇଛି ନା ଇଏ ଯେଉଁ ବେଦଧ୍ୱନି ହାସୁଛି, ଇଏ ବୋଧେ ସରସ୍ୱତୀଙ୍କର ବାଣୀ ଝଙ୍କାର କି, ସରସ୍ୱତୀଙ୍କର ଯେଉଁ ବୀଣାର ଶବ୍ଦ କି ବୋଲି ବାସୁକି ନାଗ ଭାବୁଛନ୍ତି, ଭଗବାନ ଭାବୁଛନ୍ତି। ଏ ଯେଉଁ ବେଦର ଧ୍ୱନି ଆସୁଛି ଇଏ କେଉଁଠୁ ଆସୁଛି, ସରସ୍ୱତୀ କ'ଣ ବୀଣା ବଜେଇଲେ କି, ସରସ୍ୱତୀଙ୍କ ବୀଣାର ସ୍ୱର କ'ଣ ଆସିଛି କି। ଦେଖ ପିଲା ଏଠି କେମିତି ତୁଳନା ହେଇଛି, ମୁନି ଋଷିମାନଙ୍କର ବେଦଧ୍ୱନିକୁ ଏଠାରେ ମାତା ସରସ୍ୱତୀଙ୍କର ବୀଣାର ସ୍ୱର ସହିତ ତୁଳନା କରାଯାଇଛି। ଏଠି କିଏ ତୁଳନା କରିଛନ୍ତି ନା ଭଗବାନ, ଏଠି ସିଏ ଭାବୁଛନ୍ତି ଭଗବାନ ବିଷ୍ଣୁ ଭାବନ୍ତୁ ବୈକୁଣ୍ଠ ଲୋକରେ ବା ଅନନ୍ତ ବାସୁକି ଭାବନ୍ତୁ, ଇଏ ଭାବୁଛନ୍ତି ଯେ କ'ଣ ହେଇଛି ନା ସରସ୍ୱତୀଙ୍କର ବୀଣା ଝଙ୍କାର ଶୁଭୁଛି କି ବୋଲି ଭାବିଛନ୍ତି। ତାପରେ ବେଳୁ ବେଳୁ ବନ ଉଜ୍ଜ୍ୱଳ, ତାପରେ ସକାଳ ହେଉଛି ଧୀରେ ଧୀରେ, ସକାଳ ହେଲାରୁ ବନଭୂମି ମଧ୍ୟ ଉଜ୍ଜ୍ୱଳ ଉଜ୍ଜ୍ୱଳ ହେଉଛି, ହେଲା କି ବେଳକୁ ବେଳ ଦିନକୁ ସକାଳ ଯେତେବେଳେ ଦିନର ପରିମାଣ ଯେତେବେଳେ ବଢ଼ୁଛି, ଦିନ ବଢ଼ୁଛି ସେତେବେଳେ କ'ଣ ହେଉଛି ନା ଉଜ୍ଜ୍ୱଳ ବନଭୂମି ହେଉଛି। ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବେଳ, ଆଉ କ'ଣ ନା ତମେମାନେ ପିଲେ ଜାଣିଛ ଯେ ମୁନି ଋଷିମାନେ ଆଗେ ତାଙ୍କର ବଳ କେଉଁଠୁ ପାଉଥିଲେ, ସେ ମନ୍ତ୍ର ସାଧନା କରିକି ହିଁ ବଳ ପାଆନ୍ତି, ଯଜ୍ଞ ଜାଗ ଯଜ୍ଞ କରି ମନ୍ତ୍ର ସାଧନା କରି ସେ ବଳ ସେଇଥିରୁ ପାଆନ୍ତି। ତ କବି ଏଠି କହୁଛନ୍ତି ବୋଧେ ଏଇ ବେଦଧ୍ୱନି କରିକି ମୁନି ଋଷିଙ୍କର ବୋଧେ ବଳ ବଢ଼ିଯାଉଛି ବୋଲି ଏଠି କବି କହୁଛନ୍ତି। ବେଳୁବେଳ ଯେହ୍ନେ ବଢ଼ି ଆସିଲା ବେଳ, ମାନେ ଏଠି ମନ୍ତ୍ରର ବଳରେ ମୁନି ଋଷିଙ୍କର ସେ ଯେଉଁ ବେଦଧ୍ୱନି କରୁଛନ୍ତି ସେଇ ମନ୍ତ୍ରର ବଳରେ ମୁନି ଋଷିଙ୍କର କ'ଣ ନା ବଳ ବଢ଼ୁଛି ବୋଲି ଏଠି ଶକ୍ତି ବଢ଼ୁଛି ବୋଲି କବି କହିଛନ୍ତି। ତାର ପଦ ପାଞ୍ଚକୁ ଯିବା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାସେ ଗମ୍ଭୀରେ ବୋଇଲେ ଉଠ ବୈ ଦେହି ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋ ସବି ଧୀରେ ତମସା ରହିଛି ଅ ନାଇଁ କୋଳ କରି ଥରେ ସୁଖ ଲଭିବା ପାଇଁ। ଏଠି କ'ଣ ହେଇଛି ପିଲେ ନା ଏକାଳେ ବ୍ରହ୍ମଚାରିଣୀ, ତମେ ଜାଣିଛ ପିଲେ ଯେ ମୁନି ବନରେ ମୁନି ଋଷିମାନେ ରୁହନ୍ତି, ଆଉ ବ୍ରହ୍ମଚାରୀ ବ୍ରହ୍ମଚାରିଣୀ ବି ଥାନ୍ତି। ବ୍ରହ୍ମଚାରୀ ଲିଙ୍ଗ ପରିବର୍ତ୍ତନ କଲେ ବ୍ରହ୍ମଚାରିଣୀ, ଯେଉଁମାନେ ତପସ୍ୱିନୀ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ତ ଯେଉଁ ଜଣେ ବ୍ରହ୍ମଚାରିଣୀ ତାଙ୍କ ନାଁ କ'ଣ ନା ଅନୁକମ୍ପା, ସେ ତପସ୍ୱିନୀ।
ହେଲା କି ସେ କ'ଣ ତପସ୍ୱିନୀ ସ୍ତ୍ରୀଲିଙ୍ଗ, ତ ସିଏ କ'ଣ କରିଛନ୍ତି, ଆସିକି କ'ଣ କରିଛନ୍ତି ନା, ଜନକ ନନ୍ଦିନୀ ପାଶେ ଗମ୍ଭୀରରେ ବସିଛନ୍ତି। ଜନକ ନନ୍ଦିନୀ ମାତା ସୀତାଙ୍କର, ଜନକଙ୍କ କନ୍ୟା, ଜନକଙ୍କ ଝିଅ, ତ ମାତା ସୀତା ତାଙ୍କ ପାଖରେ ଆସିକି ଗମ୍ଭୀରରେ ବସିଛନ୍ତି। ଗମ୍ଭୀର ଭାବରେ ଗମ୍ଭୀରରେ ବସିଲା ପରେ, ଧୀରସ୍ଥିର ହେଇ ବସିଲା ପରେ କ'ଣ କହୁଛନ୍ତି ନା, ବୋଇଲେ ଉଠ ବୈଦେହୀ, ହେ ବୈଦେହୀ, ବିଦେହର କନ୍ୟା ବୈଦେହୀ ସେଥିପାଇଁ କୁହାଯାଏ, ହେ ବୈଦେହୀ ତୁମେ ଉଠିଯାଅ। ଉଷା ସୁକୁମାର ଦେହି, ଉଷାଙ୍କ ଉଷା ସୁକୁମାର ଦେହି ଆସିଛି, କିଏ ଆସିଛି ନା, ଉଷାରାଣୀ ଆସିଛନ୍ତି। ସୁକୁମାର ଦେହି ବୋଲି ଏଠି କାହା କୁହାଯାଇଛି ନା, ଉଷାରାଣୀକୁ କୁହାଯାଇଛି। ଉଷା ହେଉଛନ୍ତି ସୁକୁମାର ଦେହି, ତା ଉଷାଟା କାହିଁକି ସୁକୁମାର ଦେହି କୁହାଯାଇଛି ନା, ତୁମେ ଜାଣିଛ ପିଲେ, ସକାଳ ସମୟଟା ଆମକୁ ଥଣ୍ଡା ଲାଗେ, ଦେହକୁ ନ କୋମଳ ଲାଗେ, ତ ସେଥିପାଇଁ ଉଷାକୁ ସୁକୁମାର ବୋଲି କୁହାଯାଇଛି। ଉଷା ହେଉଛନ୍ତି ସୁକୁମାର ଦେହି, ମାନେ ମାନେ କ'ଣ କହିବା ଏଠି ଆମେ, ମାନେ ବହୁତ କୋମଳ, ହେଲା, ତ ସିଏ ଆସିଛନ୍ତି ଦର୍ଶନ ଦେଇ ତୋଷ ବିଧିରେ, ତୁମେ ତାଙ୍କୁ ଦର୍ଶନ ଦିଅ, ଆଉ ତାଙ୍କ ତୋଷୁ ତାଙ୍କୁ ତୋଷ କର, ତୋଷ ବିଧିରେ ତାଙ୍କୁ ବିଦାୟ ଦିଅ, ବା ତୋଷ ବିଧିରେ ତାଙ୍କୁ ଦର୍ଶନ ଦିଅ ବୋଲି କହିଛନ୍ତି। କିଏ ନା, ଅନୁକମ୍ପା ତପସ୍ୱିନୀ ମାତା ସୀତାଙ୍କୁ ଏ କଥା କହିଛନ୍ତି। ତମସା ରହିଛି ଅନାଇ, ତମସା ତମସା ହେଉଛି ଯେଉଁ ବାଲ୍ମୀକିଙ୍କ ଋଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ବହିଯାଇଥିବା ଗୋଟେ କ୍ଷୁଦ୍ର ନଦୀ, ଛୋଟ ନଦୀଟିଏ, ଗୋଟେ ଋଷି ବାଲ୍ମୀକିଙ୍କ ଆଶ୍ରମ ପାଖରେ ବହିଯାଇଛି, ତ ସେଇ ତମସା ହେଉଛି ଗୋଟେ ନଦୀ, ହେଲା କି ସେଇ ନଦୀ ମଧ୍ୟ ଅନେଇ ରହିଛି। ଦେଖ କେମିତି କବି ମାନବାୟନ କରିଛନ୍ତି, ଗୋଟେ ନଦୀ ମଧ୍ୟ ଅନେଇ ରହିଛି, ମାନେ ମାଆଙ୍କ ଭଳି ସେ ଚାହିଁ ରହିଛି। କୋଳକର ଥରେ ସୁଖ ଲଭିବା ପାଇଁ, ତ ମାଆଙ୍କୁ କିଏ କହୁଛନ୍ତି ନା, ଅନୁକମ୍ପା କହୁଛନ୍ତି ତୁମେ ଯାଅ ଟିକେ ତାଙ୍କୁ କୋଳ କର, ସିଏ ତୁମକୁ କୋଳ କରିକି ଧରିବେ, ମାଆଙ୍କୁ ମାନେ ସୀତାଙ୍କୁ ମା ତମସା ଦେବୀ ବା ତମସା ନଈ କୋଳ କରିକି ଧରିବ, ଧରିବା ଦ୍ୱାରା ସିଏ ସୁଖ ପାଇବ। ସେ ଯେତେବେଳେ ପାଣିରେ ପଶିଯିବେ, ସିଏ ଗୋଟେ କୋଳରେ ଧରିଲା ଭଳିଆ ହେବ ନା, ତ ସେ ତାହାଦ୍ୱାରା କିଏ ସୁଖ ପାଇବ ନା, ତମସା ନଦୀ ସୁଖ ପାଇବ ବା ଖୁସି ହେବ, ହେଲା। ଏଇ ପଦରୁ ଆମେ କ'ଣ ବୁଝିଲେ ନା, ବ୍ରହ୍ମଚାରିଣୀ ଜଣେ, ତାଙ୍କ ନାଁ ହେଉଛନ୍ତି ଶ୍ରେଷ୍ଠ ବ୍ରହ୍ମଚାରିଣୀ, ସିଏ ଆସିଛନ୍ତି, ତାଙ୍କ ନାଁ ଅନୁକମ୍ପା, ସିଏ ଆସିଛନ୍ତି ସୀତାଙ୍କୁ ଉଠେଇବା ପାଇଁ କହିଛନ୍ତି ଯେ ତୁମେ ଉଠ, ତୁମକୁ ଦର୍ଶନ କରିବା ପାଇଁ କିଏ କିଏ ଆସୁଛନ୍ତି ନା, ଉଷା ସୁକୁମାର ଦେହି, ଉଷା ଦେବୀ ବାହାରେ ଅଛନ୍ତି, ତୁମେ ତାଙ୍କୁ ଦର୍ଶନ ଦେଇକି ତୋଷ କର। ଦ୍ୱିତୀୟରେ ତମସା ନଦୀ ବା ତମସା ତୁମକୁ ଅପେକ୍ଷା କରିଛି ତୁମକୁ କୋଳ କରିବା ପାଇଁ, ତ ସେଥିପାଇଁ ମଧ୍ୟ ତାଙ୍କୁ ଖୁସି ଟିକେ ଦିଅ। ଏଇ ଦୁଇଟି କଥା କହିବା ପାଇଁ ଅନୁକମ୍ପା ଆସିଛନ୍ତି। ତା'ପରେ ପଦ ଛଅରେ କ'ଣ ହେଇଛି ଦେଖିବା, ମାତା ସୀତା କ'ଣ କରୁଛନ୍ତି, ଗଲେ ନା ନାହିଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ ଫଳ କେ କରି ଚିତ୍ରିତ ହେଲେ ଆସନୁଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବି ନୟରେ। ଏଠି ପିଲା ଆମେ କ'ଣ ପଡ଼ିବା, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ପଦ୍ମିନୀ ମାନେ ପିଲେ କ'ଣ, ପଦ୍ମ, ଖର ଏଠି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଖର ରଶ୍ମି, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି, ଖର ମାନେ ଏଠି ପ୍ରଖର, ଖରଟା ଏଠି ସୂର୍ଯ୍ୟଙ୍କ ରଶ୍ମିକୁ ବୁଝାଉଛି, ସୂର୍ଯ୍ୟଙ୍କର ପ୍ରଖର କିରଣ ରେ ପଦ୍ମିନୀ ପଦ୍ମଫୁଲର ହୃଦୟରେ, ପଦ୍ମଫୁଲର ହୃଦୟରେ ପଦ୍ମ, ଏଠି ପଦ୍ମିନୀ ହେଉଛି ପଦ୍ମ, ପଦ୍ମଫୁଲ ହୃଦ ମାନେ ହୃଦୟରେ, ଶିଶିର ଯେଉଁ ତୁମେ ଜାଣିଛ ସକାଳୁ ଶିଶିର ପଡ଼ିଥାଏ, ଶିଶିର ବିନ୍ଦୁ, ପଦ୍ମଫୁଲ ଉପରେ ଯେଉଁ ଶିଶିର ବିନ୍ଦୁ ପଡ଼ିଛି ତାହାର ଉପରେ ସୂର୍ଯ୍ୟଙ୍କର ଯେଉଁ ଖରା ଚକ୍ ଚକ୍ କିରଣ ଯେଉଁ ପଡ଼ୁଛି, ପଡ଼ିଲେ କ'ଣ ହେଉଛି, ଯେମିତି ପଦ୍ମଫୁଲରେ ତାହା ପ୍ରତିବିମ୍ବ ପରି,
ପଦ୍ମ ଫୁଲରେ ସୂର୍ଯ୍ୟଙ୍କ କିରଣ ଯେପରି ଦେଖାଯାଏ, ଯେପରି ଛବି ଆଙ୍କିଥାଏ ପଦ୍ମ ଫୁଲରେ, ପଦ୍ମ ଫୁଲର ହୃଦୟରେ ସୂର୍ଯ୍ୟଙ୍କର ରଶ୍ମି ଯେପରି ଭାବରେ ରହିଥାଏ, ହେଲା କି ତ ସେହିପରି ଭାବରେ ମାତା ସୀତାଙ୍କ ହୃଦୟରେ କିଏ ଅଛନ୍ତି? ରାମ ମୂର୍ତ୍ତି ଅଛନ୍ତି, ଶ୍ରୀରାମଙ୍କର ମୂର୍ତ୍ତି, ଶ୍ରୀରାମଙ୍କର ଫଟୋଚିତ୍ର ମାତା ସୀତାଙ୍କର ହୃଦୟରେ ସେହିପରି ଅଛି। ମନେ ରଖ, ଏଠି ତୁଳନା ହେଲା, ପଦ୍ମଫୁଲର ହୃଦୟରେ ଶିଶିର ରଶ୍ମି ଉପରେ, ପଦ୍ମଫୁଲ ହୃଦୟ ଉପରେ ଶିଶିର ରଶ୍ମି ଯେଉଁ ପଡ଼ିଛି, ତା ଦେହରେ ସୂର୍ଯ୍ୟଙ୍କର କିରଣ ଯେଉଁ ପଡ଼ିଲେ, ଯେପରି ପ୍ରତିବିମ୍ବ ପଦ୍ମଫୁଲ ମଧ୍ୟରେ ସୃଷ୍ଟି ହୁଏ, ହୃଦୟରେ ସୃଷ୍ଟି ହୁଏ, ସେହିପରି ପ୍ରତିବିମ୍ବ ମାତା ସୀତାଙ୍କର ମନ ମଧ୍ୟରେ ହୋଇଛି। କାହିଁକି ନା ସେ ରାମଚନ୍ଦ୍ରଙ୍କୁ ମନେ ପକାଉଛନ୍ତି, ତାଙ୍କ ହୃଦୟରେ ଅଛନ୍ତି ସିଏ। ଶୋକ ଜର୍ଜରିତ ଏସବୁ ମା ରାମଚନ୍ଦ୍ରଙ୍କୁ ମନେ ପକାଇ ସାରିଲା ପରେ ତାଙ୍କର କ'ଣ ହେଇଛି, ତାଙ୍କର ହୃଦୟରେ ତ ସିଏ ବସି ରହିଛନ୍ତି ନା, ସେଥିପାଇଁ ତାଙ୍କ ମନ ଶୋକରେ ଜର୍ଜରିତ ହେଇଯାଇଛି, ଦୁଃଖରେ ମନ ଜର୍ଜରିତ ହେଇଯାଇଛି, ମିଶି ଯାଇଛନ୍ତି ସେଇ ଦୁଃଖରେ କଷ୍ଟରେ। ତ ଫଳକେ କରି ଚିତ୍ରିତ, ତାଙ୍କ ହୃଦୟ ଫଳକରେ ରାମଚନ୍ଦ୍ରଙ୍କର ଫଳକ ମାନେ କ'ଣ କହିଲ ପିଲେ, ଗୋଟେ ଫଳକ ଆମର ତୁମେ ଦେଖିଥିବ ବିଭିନ୍ନ ମନ୍ଦିରରେ ଫଳକ ସବୁ ନେମ୍ ପ୍ଲେଟ୍ ଯେଉଁ ପକାଉଛନ୍ତି ଲଗାଉଛନ୍ତି, ତ ସେଇ ସୀତାଙ୍କର ହୃଦୟ ରୂପକ ଫଳକରେ କାହାଙ୍କର ମୂର୍ତ୍ତି ଚିତ୍ରିତ ହୋଇଛି, ରାମଚନ୍ଦ୍ରଙ୍କ ମୂର୍ତ୍ତି। ଯେମିତି ପଦ୍ମର ହୃଦୟରେ ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର ରଶ୍ମିର ପ୍ରତିବିମ୍ବ ଚିତ୍ରିତ ହୋଇଛି, ସେହିପରି ରାମଙ୍କର ମୂର୍ତ୍ତିର ପ୍ରତିବିମ୍ବ ଚିତ୍ରିତ ହୋଇଛି କାହା ହୃଦୟରେ, ନା ସୀତାଙ୍କ ହୃଦୟରେ। ଆଉ ଏହାଦ୍ୱାରା ସୀତା ତାଙ୍କର ରାମଙ୍କୁ ମନେ ପକାଇବା ଦ୍ୱାରା ତାଙ୍କ ମନ ଦୁଃଖ ହୋଇଛି, ହେଲା କି ହେଲେ ଆସନୁ। ତାପରେ ସେ କ'ଣ କରୁଛନ୍ତି, ମନ ଦୁଃଖ ତ କରିଛନ୍ତି, କିନ୍ତୁ ଯେହେତୁ ଜଣେ ବରିଷ୍ଠ ଲୋକ ଡାକୁଛନ୍ତି, ବରିଷ୍ଠ ଦେବୀ ପ୍ରତିମ ଡାକୁଛନ୍ତି, ତ ସେ ଆସନ ଉଠିଲେ, ଆସନ ଅନୁକମ୍ପାଙ୍କ କଥାରେ ସେ ଆସନ ଯେଉଁଠି ବସିଥିଲେ ସେଠୁ ଉଠିଲେ, ହେଲା କି ବସି ଶୋଇଥିଲେ ବସିଥିଲେ ଯାହା ଶୋଇଥିଲେ ଶୋଇକି ବସିଛନ୍ତି, ମାତା ଅନୁକମ୍ପାଙ୍କ ସାଙ୍ଗରେ କଥା ହେଉଛନ୍ତି, ଆଉ ସେଇ ଆସନରୁ ଉଠୁଛନ୍ତି। ଉଠିଲା ପରେ ଜାନକୀ ସତୀ କ'ଣ କଲେ, ପ୍ରଥମେ ବଡ଼ମାନଙ୍କୁ ଏଠି ପୂଜ୍ୟ ପୂଜାର ପରମ୍ପରା, ବଡ଼ମାନଙ୍କୁ ପ୍ରଣାମ କରାଯାଏ, ତ ଅନୁକମ୍ପାଙ୍କ ପାଦ ତଳେ ପୟର ମାନେ ପାଦ ପାଦ ତଳେ ନମସ୍କାର କଲେ, ନମିଲେ, ନମସ୍କାର କଲେ। ତାପରେ ବାହାରକୁ ଆସିଥିବେ, ବାହାରକୁ ଆସିଲା ପରେ ବନ୍ଦିଲେ ଉଷାର ପାଦ ସବିନୟରେ, ତାପରେ ଉଷା ଦେବୀ ପ୍ରଥମେ ଆସିଛନ୍ତି, ପ୍ରଥମେ ଅନୁକମ୍ପା ତାଙ୍କ ପାଖରେ ବସିଥିଲେ ତାଙ୍କୁ ନମସ୍କାର କଲେ, ତାପରେ ଉଷା ଦେବୀଙ୍କ ପାଦ ମଧ୍ୟ କ'ଣ କଲେ, ବିନୟର ସହ କ'ଣ କଲେ ନା ବନ୍ଦନା କଲେ ବା ତାଙ୍କୁ ପ୍ରଣାମ କଲେ, ସ୍ୱାଗତ ଜଣାଇଲେ ଉଷାଙ୍କୁ ମଧ୍ୟ। ସେ କିଏ ମାତା ସୀତା ସ୍ୱାଗତ କରିଛନ୍ତି, ବନ୍ଦନା କରିଛନ୍ତି, ପୂଜା କରିଛନ୍ତି ତାଙ୍କ ପାଦ ତଳେ ବିନୟ ସହକାରେ, ମନରେ ଭକ୍ତିଭାବ ରଖିକି ସେ କ'ଣ କରୁଛନ୍ତି, ଉଷାଙ୍କର ବନ୍ଦନା କରିଛନ୍ତି ମାତା ସୀତା। ତ ଆଜି ଆମେ ପିଲେ ଏଇ 3, 4, 5, 6 ପଦ ପଢ଼ିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ବାକି ରହିଥିବା ପଦକୁ ପଢ଼ିବା, 7, 8, 9, 10 ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ପିଲେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବ, କରିଲେ ହିଁ ମୁଁ ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ବନେଇବି, କାହିଁକି ସମୟ ବାହାର କରି ନିଶ୍ଚିତ ବନେଇବି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।